ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଏଠାରେ ଆଲୋଚନା କରିବା +2 ସେକେଣ୍ଡ ଇୟର ଆର୍ଟ୍ସର ଯୋଉ ଇତିହାସ ରହିଛି ସେ ଇତିହାସ ବହିର ତମର ୟୁନିଟ୍ 4 ଏବଂ ଚାପ୍ଟର ଯୋଉଟା କି 12, ଯୋଉଟା କି ତମର ଥିଲା ଭାରତରେ ଇଂରେଜ ମାନଙ୍କର ଅର୍ଥନୈତିକ ବ୍ୟବସ୍ଥା, ଯୋଉଟା କି 1757 ରୁ 1857 ମଧ୍ୟରେ ଥିଲା। ଏବଂ ଏଥିରେ ମୁଁ ଅଲରେଡି ତମର ୟାର ପୂର୍ବରୁ 2ଟି ଭିଡିଓରେ ବାଣିଜ୍ୟ ନୀତି, ବିତ୍ତ ପ୍ରବାହ, ପରିବହନ ଯୋଗାଯୋଗର ଉନ୍ନତି ବିଷୟରେ ଆଲୋଚନା କରିଥିଲି। ଏଥିରେ ଆମେ ଆଲୋଚନା କରିବା ଭୂ ରାଜସ୍ୱ ନୀତି। ଦେଖ ପିଲାମାନେ, ଭାରତରେ ବ୍ରିଟିଶ ଭୂ ରାଜସ୍ୱ ନୀତି, ଯୋଉଟା କି ଲେଖା ହେଇଛି କଣ ନା ସାମ୍ରାଜ୍ୟ ପାଇଁ ଏକ ଶୋଷଣର ବ୍ୟବସ୍ଥା। ଅର୍ଥାତ୍ ସେମାନେ ଭାରତରେ କଣ କରୁଥିଲେ ନା ଶୋଷଣ କରୁଥିଲେ, ଭାରତ ରାଜସ୍ୱକୁ ଏମିତି ଶୋଷଣ କରୁଥିଲେ, କଣ କରୁଥିଲେ ନା ସେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରୁଥିଲେ। ଏବଂ ଏଥିରେ ଆମେ ଦେଖିବା କିପରି 3ଟି ଭିନ୍ନ ଭିନ୍ନ ବ୍ୟବସ୍ଥା ଭାରତୀୟ କୃଷି ସମାଜକୁ ସବୁଦିନ ପାଇଁ ବଦଳାଇଦେଲା। ସେମାନେ 3 ପ୍ରକାରର ସେ କଣ କରୁଥିଲେ ଭୂ ରାଜସ୍ୱ ନୀତି କରିଥିଲେ: ଚିରସ୍ଥାୟୀ ବନ୍ଦୋବସ୍ତ, ମାହାଲୱାରୀ ଏବଂ ରଅତୱାରୀ। ତ ଆମେ ସେ ବିଷୟରେ ଗୋଟି ଗୋଟି କରି ଆଲୋଚନା କରିବା। এই ଦେଖ ପିଲାମାନେ, କିପରି ଆମର ଶସ୍ୟ ଶ୍ୟାମଳରେ ଭରପୁର ଥିଲା ଆମର ଭାରତବର୍ଷ। ସେ କଣ କଲେ, ସେଗୁଡିକ ରାଜସ୍ୱ ନୀତି ମାଧ୍ୟମରେ ସେ ତାକୁ ଲୁଣ୍ଠନ କରି ତାଙ୍କର ସାମ୍ରାଜ୍ୟ ବିସ୍ତାର କରିବାକୁ ସିଏ ଲାଗିଲେ। ହଉ, ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା 2ଟି ଅର୍ଥନୈତିକ ସଂଘର୍ଷ। ଗୋଟିଏ ଦେଖିବା ଇଣ୍ଡିଆ ଏବଂ ଆଉ ଗୋଟେ ଦେଖିବା ବ୍ରିଟିଶ ଇଣ୍ଡିଆ। ବ୍ରିଟିଶ ଇଣ୍ଡିଆ ନୁହେଁ, ବ୍ରିଟେନ। ଓକେ, ଦେଖିବା ଭାରତୀୟ ଅର୍ଥନୀତିର ମେରୁଦଣ୍ଡ ଥିଲା କଣ? କୃଷି। କୃଷି ଥିଲା ଭାରତୀୟ ଅର୍ଥନୀତିର ମେରୁଦଣ୍ଡ। ବ୍ରିଟିଶ ଶାସନ କାଳରେ ଭାରତର ସମଗ୍ର ଅର୍ଥନୀତି କୃଷି ଉପରେ ନିର୍ଭରଶୀଳ ଥିଲା। ଏହା କେବଳ ଜୀବିକା ନୁହେଁ ବରଂ ସାମାଜିକ ସଂରଚନାର ଆଧାର ଥିଲା। ତ ଅର୍ଥାତ୍ ଭାରତର କୃଷି ହିଁ ଭାରତର ମେରୁଦଣ୍ଡ ଥିଲା। ତା ଉପରେ ଆମେ ଲୋକମାନଙ୍କର ସମସ୍ତ ଜୀବିକା, ସାମାଜିକ ସଂରଚନା, ଏ ସବୁ ଗୁଡ଼ିକ କଣ ହଉଥିଲା ନା ଗଢି ଉଠୁଥିଲା। ତାପରେ ଆମେ ଦେଖିବା ସେ ଅପରପକ୍ଷରେ କଣ ହେଇଥିଲା ନା ବ୍ରିଟିଶ ସାମ୍ରାଜ୍ୟ ଜୀବନ ରେଖା ଭୂ ରାଜସ୍ୱ ଥିଲା। ତାଙ୍କର ଲାଇଫ ଲାଇନ ଥିଲା ଭାରତର ଏଇ ଭୂ ରାଜସ୍ୱ। କାରଣ ଏଇ ଭାରତ ଠାରୁ ଏମିତି ଲୁଣ୍ଠନ କରୁଥିଲେ, ଲୁଣ୍ଠନ କରିକି ସେ ତାଙ୍କର ସାମ୍ରାଜ୍ୟବାଦକୁ ବିସ୍ତାର କରୁଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ଭୂ ରାଜସ୍ୱ ଆଦାୟ ସବୁଠାରୁ ବଡ ଏବଂ ସ୍ଥିର ଉତ୍ସ ଥିଲା। ଏଇ ଆୟ ସେମାନଙ୍କର ପ୍ରଶାସନ, ସେନା, ବାଣିଜ୍ୟିକ ସାମ୍ରାଜ୍ୟ ବିସ୍ତାର ପାଇଁ ଅପରିହାର୍ଯ୍ୟ ଥିଲା। ସେମାନେ ଭୂ ରାଜସ୍ୱ ଆଦାୟ କରୁଥିଲେ ଭାରତରୁ କଣ ପାଇଁ ନା ସେମାନଙ୍କ ପ୍ରଶାସନିକ କାର୍ଯ୍ୟ ଚଳାଇବା ପାଇଁ, ସେମାନଙ୍କର ସେନା ଏବଂ ସେମାନଙ୍କର ବାଣିଜ୍ୟ ବ୍ୟବସ୍ଥାକୁ ବିସ୍ତାର କରିବା ପାଇଁ। ଦେଖିବା, ମୁଁ କହିଛି ସେମାନେ 3ଟି ଭିନ୍ନ ଭିନ୍ନ ପ୍ରକାରର ରାଜସ୍ୱ ପ୍ରଣାଳୀ କଣ କରିଥିଲେ, ଆପଣେଇଥିଲେ। ସେ 3ଟି ଭିନ୍ନ ଭିନ୍ନ ରାଜସ୍ୱ ପ୍ରଣାଳୀ ବିଷୟରେ ଆମେ ପଢିବା। ଏକ ସ୍ଥିର ଏବଂ ନିର୍ଭରଯୋଗ୍ୟ ରାଜସ୍ୱ ପ୍ରଣାଳୀ ସ୍ଥାପନ କରିବା ପାଇଁ ବ୍ରିଟିଶ ମାନେ ଭାରତରେ ବିଭିନ୍ନ ଅଞ୍ଚଳରେ 3ଟି ଭୂ ରାଜସ୍ୱ ବ୍ୟବସ୍ଥା ପ୍ରଚଳନ କଲେ ଏବଂ ତାକୁ ସେ ପ୍ରତ୍ୟେକଟି ସ୍ୱତନ୍ତ୍ର ଭାବେ ପରୀକ୍ଷା କରିଥିଲେ। ସେ 3 ପ୍ରକାର କରିଥିଲେ: ଗୋଟେ ଚିରସ୍ଥାୟୀ ବନ୍ଦୋବସ୍ତ, ଗୋଟେ ରୟତୱାରୀ, ଗୋଟେ ମାହାଲୱାରୀ। ଏଇ ଯୋଉ ଦେଖୁଛ ବେଙ୍ଗଲ, ବିହାର, ଉଡିଶା, ଏ ଅଞ୍ଚଳରେ କଣ ଥିଲା ନା ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ହେଇଥିଲା। ଏବଂ ତମର ରଅତୱାରୀ, ମଦ୍ରାସ, ବମ୍ବେ, ଏଇ ସବୁ ଜାଗାରେ କଣ ହେଇଥିଲା, ଏଇ ଯୋଉ ବ୍ଲୁ କଲର ଅଛି ଏଇ ସବୁ ଜାଗାରେ କଣ ହେଇଥିଲା ନା ରଅତୱାରୀ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଏବଂ ଏଇ ଯୋଉ ସିନ୍ଧ ପ୍ରଦେଶ, ଆଉ ଉତ୍ତରପ୍ରଦେଶ, ଏଇ ସବୁ ମଧ୍ୟପ୍ରଦେଶ, ଏଇ ଅଞ୍ଚଳରେ ମହଲୱାରୀ ବ୍ୟବସ୍ଥା ପ୍ରଚଳନ ହେଇଥିଲା। ଦେଖିବା ଆମେ ପ୍ରଥମେ ଯୋଉଟା ହେଇଥିଲା ଚିରସ୍ଥାୟୀ ବନ୍ଦୋବସ୍ତ, ଏଇଟାକୁ ଆମେ ଜମିଦାର ମଡେଲ କହିପାରିବା। ଏବଂ ଏଇଟା ହେଇଥିଲା କେବେ ନା 1793 ମସିହାରେ। କିଏ କରିଥିଲେ ନା ଏଇ ଲର୍ଡ କର୍ଣ୍ଣୱାଲିସ କରିଥିଲେ। ଲର୍ଡ କର୍ଣ୍ଣୱାଲିସ କରିଥିଲେ। ୱାରେନ ହେଷ୍ଟିଙ୍କ ସମୟରେ ରାଜସ୍ୱ ଅନିୟମିତତାକୁ ଦୂର କରିବା ଏବଂ ଏକ ସ୍ଥାୟୀ ଆୟ ସୁନିଶ୍ଚିତ କରିବା ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଅର୍ଥାତ୍ ଏଙ୍କ ପୂର୍ବରୁ ଯିଏ ଥିଲେ ୱାରେନ ହେଷ୍ଟିଙ୍ଗ,
ତାଙ୍କ ସମୟରେ ରାଜସ୍ୱ ଠିକ ଠାକ ଆଦାୟ ହଉନଥିଲା। ସେଥିପାଇଁ ଇଏ ଗୋଟେ କଣ କଲେ, ସୁଚିନ୍ତିତ କଣ କଲେ, ଉପାୟ ସ୍ଥିର କଲେ ଏବଂ ନୂଆ ଗୋଟେ ରାଜସ୍ୱ ନୀତି ତିଆରି କଲେ, ଯୋଉଟା କି ତମର ଚିରସ୍ଥାୟୀ ବନ୍ଦୋବସ୍ତ ନାମରେ ପରିଚିତ। କୋଉ ମସିହାରେ କଲେ ନା 1793 ମସିହାରେ କଲେ। କମ୍ପାନୀ ଏବଂ କୃଷକ ମଧ୍ୟରେ ଜମିଦାର ନାମକ ଏକ ମଧ୍ୟସ୍ଥି ଗୋଷ୍ଠୀ ସୃଷ୍ଟି କରାଗଲା, ଯେଉଁମାନେ ରାଜସ୍ୱ ଆଦାୟର ଦାୟିତ୍ୱ ରହିଲେ। ଅର୍ଥାତ୍ ଉପରେ ରହିଲେ ଇଂରେଜ ମାନେ, ତାଙ୍କ ତଳୁ ରହିଲେ ଜମିଦାର, ତାଙ୍କ ତଳୁ ରହିଲେ କୃଷକ। କୃଷକ ମାନେ ଦେଲେ ଜମିଦାରଙ୍କୁ, ଜମିଦାର ଦେଲେ ଇଂରେଜ ମାନଙ୍କୁ। ଦେଖିବା ଚିରସ୍ଥାୟୀ ବନ୍ଦୋବସ୍ତର ମୁଖ୍ୟ ବୈଶିଷ୍ଟ୍ୟ ଗୁଡିକ କଣ ଥିଲା ନା ଜମିଦାରଙ୍କର ଅଧିକାର। ତ ଜମିଦାର ମାନଙ୍କୁ ଜମିର ପ୍ରକୃତ ମାଲିକ ରୂପେ ସ୍ୱୀକୃତି ମିଳିଲା। ଅର୍ଥାତ୍ ଜମିଦାରଙ୍କ ପାଖରେ ହିଁ ଜମି ରହିଲା। ସେମାନେ ଯାହାକୁ ଚାହିଁଲେ ଜମି ଦେଇପାଇଲେ, ଯାହାକୁ ଚାହିଁଲେ ଜମି ଉଚ୍ଛେଦ କରିଦେଇ ପାଇଲେ। ଏବଂ ସେ ଗୋଟେ ଇଂରେଜ ସରକାରଙ୍କ ପାଇଁ କଣ ହେଲା ନା ଗୋଟେ ସ୍ଥିର ରାଜସ୍ୱ ନିର୍ଦ୍ଧାରଣ ହେଲା। ସରକାରଙ୍କୁ ଦିଆଯାଉଥିବା ରାଜସ୍ୱ ପରିମାଣ ଚିରଦିନ ପାଇଁ ସ୍ଥିର ରହିଲା। କାହିଁକି ନା ସେମାନେ ଜମିଦାରଙ୍କ ଠାରୁ ଗୋଟେ ସ୍ଥିର କଣ ରାଜସ୍ୱ ରାଶି ଆଦାୟ କରୁଥିଲେ। ଆଉ କ୍ଷମତା ହ୍ରାସ, ଜମିଦାରଙ୍କ ପାଖରେ ଆଗରୁ ବିଚାର କରିବାର କ୍ଷମତା, ପୁଲିସ କ୍ଷମତା ରହୁଥିଲା, ଯୋଉଟା କି ଇଂରେଜ ମାନେ କାଢି ନେଲେ। କହିଲେ ତୁମେ କେବଳ ରାଜସ୍ୱ ଆଦାୟ କରିବ, ସେ ବିଚାର କରିପାରିବନି କି ପୁଲିସ କାର୍ଯ୍ୟ କରିପାରିବ, ପୁଲିସର କାର୍ଯ୍ୟ ତମେ ବ୍ୟବହାର କରିପାରିବନି। ଆଉ ଗୋଟେ କଣ ରହିଲା, ଏଇଟାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଣ, ସୂର୍ଯ୍ୟାସ୍ତ ନିୟମ। ନିର୍ଦ୍ଧାରିତ ତାରିଖ ର ସୂର୍ଯ୍ୟାସ୍ତ ସୁଦ୍ଧା ରାଜସ୍ୱ ଦାଖଲ ନ କଲେ ଜମିଦାରୀ ନିଲାମ ହଉଥିଲା। ଏଇଟା ହିଁ ଜମିଦାର ମାନଙ୍କର ଟିକେ ଭୟ ଥିଲା, କାରଣ ତାଙ୍କୁ ଗୋଟେ ତାରିଖ ଦିଆ ହଉଥିଲା, ସେଇ ତାରିଖର ସନ୍ଧ୍ୟା ସୁଦ୍ଧା ଯଦି ସେମାନେ ନିର୍ଦ୍ଧାରିତ ରାଜସ୍ୱ ନ ଦଉଥିଲେ ତାହେଲେ ତାଙ୍କ ଜମିଦାରୁ ଉଚ୍ଛେଦ କରାଗଲା। ଏଇଠି ଦେଖ ଡାଇଗ୍ରାମ ମାଧ୍ୟମରେ ଦେଖ, କୃଷକ କଣ କଲା, ଜମିଦାରଙ୍କୁ ତାଙ୍କର ରାଜସ୍ୱ ପ୍ରଦାନ କଲା ଏବଂ ଜମିଦାର କଣ କଲା, ଇଷ୍ଟ ଇଣ୍ଡିଆ କମ୍ପାନୀକୁ ତାର ରାଜସ୍ୱ ପ୍ରଦାନ କଲା। ଏହିପରି ଭାବରେ ଏଇଟା ଥିଲା କଣ, ଚିରସ୍ଥାୟୀ ବନ୍ଦୋବସ୍ତ। ତାପରେ ଦେଖିବା ଏଇ ଯୋଉ ଚିରସ୍ଥାୟୀ ବନ୍ଦୋବସ୍ତ ହେଲା, ଏଥିରେ ହେଲା କମ୍ପାନୀ ପାଇଁ ସ୍ଥିରତା ଏବଂ ଜମିଦାରଙ୍କ ପାଇଁ ସମୃଦ୍ଧି, ଏଇ ଦିଟା ଜିନିଷ ହେଲା। କିନ୍ତୁ କୃଷକ ପାଇଁ ସେମିତି କିଛି ରହିଲା ନାହିଁ। କମ୍ପାନୀର ସ୍ଥିରତା ଆସିଲା, କାରଣ ସେମାନେ ଫିକ୍ସ କରିଦେଲେ ଏତିକି ରାଜସ୍ୱ ଆମେ ନବା। ଜମିଦାରଙ୍କ ସମୃଦ୍ଧି ଆସିଲା, ଜମିଦାରଙ୍କ ତ କଲେକ୍ସନ କଲେ, ନେଇକି ଦେଲେ, ଆଉ ତାଙ୍କର ଆଉ ଯାହା ରହିଲା ଜମିଦାରଙ୍କ ପାଖରେ ରହିଲା। ତେଣୁକରି ଜମିଦାରଙ୍କ ସମୃଦ୍ଧି ହେଲା। ଆଉ ସ୍ଥିର ଏବଂ ନିଶ୍ଚିତ ଆଦାୟ ହେଲା। ତ କମ୍ପାନୀ ପାଇଁ ରାଜସ୍ୱ ଆୟ ସ୍ଥିର ହେଇଗଲା, ଯାହା ପ୍ରଶାସନିକ ଯୋଜନାକୁ ସହଜ କଲା। ହେଲା, ସେମାନେ ଫିକ୍ସ ଆମାଉଣ୍ଟ ଗୋଟେ ପ୍ରତିବର୍ଷ ପାଇଲେ, ଯାହା ଫଳରେ ତାଙ୍କର କଣ ହେଇପାଇଲା, ପ୍ରଶାସନିକ କାର୍ଯ୍ୟ ଗୁଡିକ ସହଜ ହେଇପାଇଲା। ଏକ ସମୃଦ୍ଧ ଓ ଅନୁଗତ ଗୋଷ୍ଠୀର ସୃଷ୍ଟି। ଜମିଦାରୀ ମାନେ ଧନୀ ହେଲେ, ବ୍ରିଟିଶ ଶାସନରେ ଏକ ବିଶ୍ୱସ୍ତ ସ୍ତମ୍ଭର ପାଲଟି ଗଲେ। ଅର୍ଥାତ୍ ଜମିଦାରଙ୍କର ଜମିଦାରୀ ଫିକ୍ସ ରହିଲା, ସେମାନେ କଣ ହେଲେ ନା ଦିନକୁ ଦିନ ଧନୀ ହେବାକୁ ଲାଗିଲେ, କାରଣ ଜମିଦାରଟା ସବୁଦିନ ପାଇଁ ରହିଲା। ସବୁଦିନ ତାଙ୍କ 5 ବର୍ଷ, ତାପରେ ପରବର୍ତ୍ତୀ ଅବସ୍ଥାରେ 10 ବର୍ଷ ଲେଖା ଏଗ୍ରିମେଣ୍ଟ ହୁଏ, ଯୋଉଟା କି ସେ ଯାହା ବି ହଉ ଜମିଦାର ଗୋଷ୍ଠୀ କଣ କଲା ନା ସବୁଦିନ ପାଇଁ ତାଙ୍କର ଜମିଟା ପାଇବାରୁ ସେ ଗୋଟେ କଣ ହେଲା, ଧନୀ ହବାକୁ ଲାଗିଲେ। ଏବଂ କୃଷି ଓ ବାଣିଜ୍ୟର ଉନ୍ନତି ହେଲା। ରାଜସ୍ୱ ସ୍ଥିର ଥିବାରୁ ଜମିଦାର ମାନେ କୃଷିର ଉତ୍ପାଦନ ବଢାଇବାକୁ ଉତ୍ସାହିତ ହେଲେ, ଯାହା ବାଣିଜ୍ୟକୁ ମଧ୍ୟ ପ୍ରୋତ୍ସାହିତ କଲା। ତ ଏଠି କଣ ହେଲା ନା ଯେହେତୁ ଜମିଦାର ମାନଙ୍କର ସବୁଦିନ ଜମି ରହିଲା, ତେଣୁକରି ସେମାନେ ଚାହିଁଲେ କିପରି କୃଷିର ଉତ୍ପାଦନଶୀଳତା ବୃଦ୍ଧି ହେବ, ସେଥିପାଇଁ ସେମାନେ ମଧ୍ୟ ଛୋଟ ଛୋଟ ସାମାଜିକ କାର୍ଯ୍ୟମାନ କରୁଥିଲେ। ଆଉ ଯାହା ଫଳରେ ଏବଂ କୃଷିର ଉନ୍ନତି ପାଇଁ ମଧ୍ୟ କାର୍ଯ୍ୟ କରୁଥିଲେ, ଯାହା ଫଳରେ କୃଷିର ଉନ୍ନତି ହେଲା। ଏବଂ କୃଷିର ଉନ୍ନତି ହେଲା ପରେ ସେମାନଙ୍କର କଣ ହେଲା, କୃଷିଜାତ ଦ୍ରବ୍ୟରୁ ସେମାନେ ବାଣିଜ୍ୟ କାରବାର ବୃଦ୍ଧି ପାଇଲା। ତାପରେ ଦେଖା ୟାର ଗୋଟେ କୁଫଳ ଥିଲା। କଣ କୁଫଳ ନା କୃଷକ ମାନଙ୍କୁ ଶୋଷଣ ହେଲା, ସାମାଜିକ ଅବକ୍ଷୟ ହେଲା। କଣ ନା କୃଷକଙ୍କ ସ୍ୱାର୍ଥ ଉପେକ୍ଷିତ ହେଲା। କୃଷକ ମାନେ ନିଜ ଜମି ଉପରେ ନିଜର ପାରମ୍ପରିକ ଅଧିକାର ହରାଇଲେ ଏବଂ କେବଳ ଜମିଦାରଙ୍କର ଦୟାରେ ପାତ୍ର ହୋଇ ରହିଲେ। ଜମିଦାରଙ୍କ ସ୍ୱେଚ୍ଛାଚାରୀ ହୋଇ ସେମାନଙ୍କୁ ଶୋଷଣ କଲେ। ଅର୍ଥାତ୍ କୃଷକ ଜମିଟା କୃଷକର ରହିଲାନି, ଜମିଟା ରହିଲା କାହାର ନାଁରେ ନା ଜମିଦାର ନାଁରେ। ସେ କୃଷକକୁ ଯେବେ ଚାହିଁଲା ସେବେ ଜମି ପ୍ରଦାନ କଲା, ଯେବେ ନ ଚାହିଁଲା କଣ କହିଲା, ତାଠୁ ଜମି ଛଡେଇ ନେଲା, ଯାହା ଫଳରେ କି କୃଷକର ସ୍ୱାର୍ଥଟି ଉପେକ୍ଷିତ ହେଲା। ତାପରେ ହେଲା ସୂର୍ଯ୍ୟାସ୍ତ ନିୟମର କଠୋରତା। ଅନେକ ପୁରୁଣା ଜମିଦାର କଠୋର ନିୟମ ପାଳନ କରି ନ ପାରି ନିଜର ଜମିଦାରୀ ହେଲେ। ଅର୍ଥାତ୍ ସୂର୍ଯ୍ୟାସ୍ତ ନିୟମ ଅନୁସାରେ ତାଙ୍କୁ ନେଇକି କଣ କରାଯିବ, ରାଜସ୍ୱ ନେଇକି ପ୍ରଦାନ କରାଯିବ କୋଉଠି ନା
କଲିକତା ଥାଏ ଏବଂ ସେମାନେ ଯେତେବେଳେ ସେତେବେଳେ ଯିବା ଆସିବାର ସେମିତି ସୁଯୋଗ ନଥାଏ, ସେତେ ଭଲ ଉନ୍ନତ ସୁଯୋଗ ନଥାଏ। ତେଣୁକରି ଏମାନେ ଯେତେବେଳେ ଯାଇକି ସେଠାରେ ରାଜସ୍ୱ ଆଦାୟ କରିକି ପଇଠ କଲା ବେଳେ ଆ, ସମୟ ବେଳେ ବେଳେ ଗଡିଯାଏ। ତେଣୁକରି ସେଠି ଗଡିଗଲା ପରେ ତାଙ୍କର ଯୋଉ ଯୋଉ ଦିନଟି ଧାର୍ଯ୍ୟ ହୋଇଥାଏ ସେ ଦିନ ସନ୍ଧ୍ୟା ପୂର୍ବରୁ ଏମାନେ ଯଦି ନ ଦେଇ ପାରନ୍ତି ତେଣୁ ଏଙ୍କର ଜମିଦାରୀ ଚାଲି ଯାଉଥିଲା। ତେଣୁକରି ଜମିଦାର ମାନଙ୍କ ପାଇଁ ବି ମଧ୍ୟ ଏଇଟା ଗୋଟେ ଅଡୁଆ ସୃଷ୍ଟି କରୁଥିଲା। ଆଉ ବିଳାସୀ ଗୋଷ୍ଠୀର ଉଦୟ ହେଲା। କେତେକ ଜମିଦାର ଗ୍ରାମାଞ୍ଚଳ ଛାଡି ସହରରେ ବିଳାସପୂର୍ଣ୍ଣ ଜୀବନଯାପନ କଲେ, ଯାହା କୃଷିର ଉନ୍ନତି ବାଧା ଦେଲେ। ଏମାନଙ୍କ କତିରେ ଯେତେବେଳେ ପଇସା ହେଇଗଲା ସେମାନେ ଗାଁ ଛାଡିଦେଲେ। ଗାଁ ଛାଡି ଦେଇକି କଣ କଲେ ନା ସହରରେ ଏମାନେ ଜୀବନ ଯାପନ କଲେ ଏବଂ ଗାଁରୁ ଖାଲି ଜଷ୍ଟ ଗଲେ କଣ କଲେ ନା ରାଜସ୍ୱ ଆଦାୟ କଲେ, ଯାହା ଫଳରେ ଗ୍ରାମର ଆଉ କିଛି ଉନ୍ନତି ହେଇପାରିଲାନି। ଏଇଟା ବି ଗୋଟେ କଣ ଥିଲା ନା ଚିରସ୍ଥାୟୀ ବନ୍ଦୋବସ୍ତର କୁଫଳ ଥିଲା। ତାପରେ 2 ନମ୍ବର ଯୋଉ ରାଜସ୍ୱ ନୀତିଟି ହେଲା ସେଇଟା ହେଲା ରଉତୁଆରୀ ବ୍ୟବସ୍ଥା, ଯୋଉଟା କି 1820ରେ ହେଇଥିଲା ହେଲା। ଏଇଟା କଣ ନା ପ୍ରତ୍ୟକ୍ଷ ଭାବରେ ସେମାନେ କଣ କରୁଥିଲେ ନା ରାଜସ୍ୱ ଆଦାୟ କଲେ। ସେଠି ଜମିଦାର କରୁଥିଲେ କୋଉଠି ଚିରସ୍ଥାୟୀ ବନ୍ଦୋବସ୍ତରେ, ଏଠି ପ୍ରତ୍ୟକ୍ଷ ଭାବେ କଲେ। ଏଇଟାକୁ କିଏ କରିଥିଲେ ନା ସାର୍ ଥମାସ ମୋନରୋ, ଯିଏକି ପ୍ରଥମେ ଆରମ୍ଭ କଲେ ମାଦ୍ରାଜ, ବମ୍ବେ ଏବଂ ସିନ୍ଧ ପ୍ରଦେଶରେ। ସିଏ କଣ କଲେ ଏଗୁଡାକୁ ଆରମ୍ଭ କଲେ ହେଲା। ଏଇ ବ୍ୟବସ୍ଥାରେ ସରକାର ଜମିଦାରକୁ ବାଦ ଦେଇ ସିଧାସଳଖ ରୟତ ବା ଚାଷୀଙ୍କ ସହିତ ଚୁକ୍ତି କଲେ। ଅର୍ଥାତ୍ ସରକାର ଏଠି ଆଉ କେହି ରହିବେନି। ଏଠି ରହିଲେ କଣ ରହିଲେ ସରକାର ରହିଲେ, ତାଙ୍କ ତଳକୁ ରହିଲେ କିଏ ନା ଚାଷୀ। ଚାଷୀ ଅର୍ଥ ରୟତ। ଏଇ ରୟତଙ୍କୁ ସିଧାସଳଖ ସେମାନେ ରୟତଙ୍କ କତିରୁ ଖଜଣା ନଉଥିବାରୁ ଏକୁ କଣ କୁହାଯାଏ ନା ରୟତ ୱାରୀ ବ୍ୟବସ୍ଥା କୁହାଯାଏ। ଏଠି କଣ ହେଲା ଦେଖିଦବା ଟିକେ ଭଲସେ। ଦେଖ ୟାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା ପ୍ରତ୍ୟେକ ଚୁକ୍ତି ସରକାର ଏବଂ ରୟତ ମଧ୍ୟରେ ସିଧାସଳଖ ବନ୍ଦୋବସ୍ତ। ଆଉ ଜମିର ମାଲିକାନା କଣ ନା ରୟତ ଜମିକୁ ପ୍ରତ୍ୟେକ ଭାବରେ ସ୍ୱୀକାର କରାଗଲା ଏବଂ ସେ ପୁରୁଷାନୁକ୍ରମେ କଣ କଲେ ନା ବ୍ୟବହାର କଲେ। ଅର୍ଥାତ୍ ଜମିଟା ଏଠି କୃଷକ ନାମରେ ରହିଲା ଏବଂ କୃଷକର ତାର ବଂଶାନୁକ୍ରମିକ ଭାବେ ସେ ବ୍ୟବହାର କଲେ, ତାଙ୍କ ପରେ ତାଙ୍କ ପୁଅ ଏମିତି ବ୍ୟବହାର କରି ଚାଲିଲେ। ଏ ଦେଖ ସର୍ଟରେ ଦେଖ, କୃଷକ ବା ରୟତ ଯାହା କୃଷକ ସେୟା, ସେମାନେ ଖଜଣା ଦେଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ସିଧାସଳଖ ନେଲା। ୟାର ଟିକେ ପଜିଟିଭ କଣ ଥିଲା ନା ଜମିଦାରଙ୍କ ଭଳି ଶୋଷଣ ମୁକ୍ତ ଥିଲେ, ମଧ୍ୟସ୍ଥି ରହିଲେନି, ତେଣୁକରି ଇଏ ସିଧାସଳଖ ଦେଲେ ଏବଂ ଇଏ ଶୋଷଣ ମୁକ୍ତ ହେଲେ। ଏଇଟା ତାର ଗୋଟେ ଭଲ ଗୁଣ ଥିଲା। ଖରାପ କଣ ଥିଲା ନା ରାଜସ୍ୱ ପରିମାଣ ସ୍ଥିର ନଥିଲା। ଏଇ ଯୋଉ ବ୍ରିଟିଶ ସରକାର ମାନଙ୍କର ଯେତେବେଳେ ରାଜସ୍ୱ ଅଧିକ ଆବଶ୍ୟକ ପଡିଲା, ସେ ରୟତ ମାନଙ୍କ ଉପରେ ଅଧିକ କଣ କରୁଥିଲେ ନା ରାଜସ୍ୱ କଣ କରୁଥିଲେ ଆଦାୟ କରୁଥିଲେ, ଯୋଉଟା କି ୟାଙ୍କ ପାଇଁ ଗୋଟେ ବୁଝ ଭଳିଆ କାର୍ଯ୍ୟ କଲା। ଏଇଟା ତାର କଣ ଥିଲା ନା ତମର ହଉଛି ନକାରାତ୍ମକ ଦିଗ ଥିଲା। ତାପରେ ତୃତୀୟ ପ୍ରକାରର ଯୋଉ ବ୍ୟବସ୍ଥା କଲେ ସେଟା ହେଲା ମହଲୱାରୀ। ଇଏ ମହଲୱାରୀ ତମର ତା ଅର୍ଥ ହଉଛି କଣ, ଏଇଟା ଗୋଟେ ସାମୂହିକ ଚୁକ୍ତି। ଏଟା କଣ ନା ଏଇଟା କୋଉ ଦେଶରେ କୋଉଠାରେ ଆରମ୍ଭ ହେଲା, ଉତ୍ତରପ୍ରଦେଶର, ମଧ୍ୟପ୍ରଦେଶର ଆଉ ପଞ୍ଜାବ। ଏଇ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଞ୍ଜାବରେ ଏଇ ବ୍ୟବସ୍ଥା କଣ ହେଲା ହେଇଥିଲା। ଏଇ ସାମୂହିକ ଚୁକ୍ତିର ଅର୍ଥ ହଉଛି ଏଠି ନା ରହିଥିଲା ଜମିଦାର, ନା ରହିଲେ ରୟତ। ଏଠି କଣ ହେଲା ନା ସମଗ୍ର ଗ୍ରାମ ବା ମହଲକୁ ଗୋଟେ ୟୁନିଟ ଭାବେ ଧରି ନେଲେ, ଧରି ନେଇକି ସାମୂହିକ ଭାବେ ରାଜସ୍ୱ ନୀତି କଲେ। ଅର୍ଥାତ୍ ପୁରା ଗାଁ ଟାକୁ ସେ କହିଲେ ଗୋଟିଏ କଣ ନା ମହଲ ଅର୍ଥ ଗ୍ରାମ। ତ ଇଏ ଗ୍ରାମଟାକୁ ଟୋଟାଲ ଧରିଲେ ଏବଂ ଏଠି ଜଣକୁ ଦାୟିତ୍ୱ ଦେଲେ, ସିଏ ହିଁ ଆଦାୟ କରିକି ତାଙ୍କୁ କଣ କରିବ ନା ତାଙ୍କୁ ରାଜସ୍ୱ ପ୍ରଦାନ କରିବ। ଏଥିରେ କଣ ହେଲା, ୟାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡିକ କଣ ଥିଲା ନା ଗ୍ରାମ ଭିତ୍ତିକ ବ୍ୟବସ୍ଥା। ସମଗ୍ର ଗ୍ରାମ ବା ମହଲ ରାଜସ୍ୱ ଦେବା ପାଇଁ ମିଳିତ ଭାବେ ଦାୟୀ ରହୁଥିଲା। ଅର୍ଥାତ୍ ଏ ଦେଖ ପିଲାମାନେ, ଏସବୁ ରୟତ ମାନେ, କୃଷକ ମାନେ, ଏମାନେ କଣ କଲେ ମିଳିତ ଭାବରେ ଏଇ ଯୋଉ ମହଲର ମାନେ ଗ୍ରାମର ମୁଖିଆ ବା ତାଙ୍କୁ କହୁଥିଲା ଲମ୍ବରଦାର, ସେ ଲମ୍ବରଦାରକୁ ଦେଲେ। ଲମ୍ବରଦାର ନେଇ କଣ କଲା କମ୍ପାନୀ ଠାରେ ରାଜସ୍ୱ ପ୍ରଦାନ କଲା। ଗ୍ରାମର ପ୍ରମୁଖ ବ୍ୟକ୍ତି ଯେପରିକି ଲମ୍ବରଦାର ବା ଗ୍ରାମର ମୁଖିଆ ସରକାରଙ୍କ ସହ ଚୁକ୍ତି କରୁଥିଲେ ଏବଂ ଗ୍ରାମବାସୀଙ୍କ ଠାରୁ ରାଜସ୍ୱ ଆଦାୟ କରିକି ନେଇ କଣ କରୁଥିଲେ ନା କମ୍ପାନୀ ଠାରେ ପଇଠ କରୁଥିଲେ। ଦେଖିବା ଏଠିରେ ସୁବିଧା କଣ ହେଲା, ଗୋଟିଏ ସ୍ଥାନରୁ ରାଜସ୍ୱ ଆଦାୟ କରିବା ସହଜ ହେଲା। ଅର୍ଥାତ୍ ସେମାନେ ଇଂରେଜ ମାନଙ୍କ ପାଇଁ ସୁବିଧା ହେଲା କଣ ନା ସେମାନେ ଆଉ ରଇତାରୀ ବ୍ୟବସ୍ଥା ଭଳିଆ ପ୍ରତି କୃଷକ କତିକି ଗଲେ ନାହିଁ। ସେ କଣ କଲେ ନା ଲମ୍ବରଦାର କତିକି ଗଲେ, ଲମ୍ବରଦାର କତିକି ସିଧା କଣ କଲେ ନା ରାଜସ୍ୱ ଆଦାୟ କରିଦେଲେ, ଯାହା ଫଳରେ କି ତାଙ୍କୁ ସୁବିଧା ହେଲା।
ଏଥିରେ ଅସୁବିଧା କଣ ନା ଚାଷୀ ମାନଙ୍କ ଜମିରେ କୌଣସି ସ୍ଥାୟୀ ବ୍ୟକ୍ତିଗତ ମାଲିକାନା ନଥିଲା। ରାଜସ୍ୱ ଜମା ନହେଲେ ଜମି ଅନ୍ୟକୁ ଦିଆଯିବାର ଭୟ ରହୁଥିଲା, ଯାହା ସେମାନଙ୍କ ଚରମ ଅନିଶ୍ଚିତ ସୃଷ୍ଟି କଲା। ଏଥିରେ ପ୍ରୋବ୍ଲେମ କଣ ହେଲା ନା, ଏଇ ଯୋଉ ଲମ୍ବରଦାରକୁ ଯଦି ଚାଷୀ ମାନେ ରାଜସ୍ୱ ନ ଦଉଥିଲେ, ପ୍ରଦାନ କରୁଥିଲେ, ତାହେଲେ ଏଙ୍କର ଜମି କଣ ହଉଥିଲା, ଚାଲି ଯାଉଥିଲା, ସେ ଅନ୍ୟ କୃଷକ କତିକି ଚାଲି ଯାଉଥିଲା। ବୁଝିହେଲା କି? ତେଣୁକରି ଏଇଟା ତାର ଅସୁବିଧା ଥିଲା। ଆମେ ତିନିଟାକୁ ତୁଳନା କରିବା, ତୁଳନାତ୍ମକ ବିଶ୍ଳେଷଣ ଗୋଟେ କରିବା ଏଠି। ପ୍ରଥମେ ଦେଖିବା ଚିରସ୍ଥାୟୀ ବନ୍ଦୋବସ୍ତ କିଏ ଏହାର ପ୍ରଚଳନ କରିଥିଲେ ନା ଲର୍ଡ କର୍ଣ୍ଣୱାଲିସ। କେଉଁ ଅଞ୍ଚଳ କରିଥିଲେ ନା ବଙ୍ଗ, ବିହାର, ଓଡିଶା। ୟାର ଜମିର ମାଲିକ କିଏ ଥିଲେ ନା ଜମିଦାର ଥିଲେ। ଏଥିରେ କୁପ୍ରଭାବ କଣ ହେଲା, କୃଷକ ମାନଙ୍କୁ ଶୋଷଣ କରାଯାଉଥିଲା, କାରଣ ଜମିଦାର ମାନେ ଧାର୍ଯ୍ୟ ରାଜସ୍ୱଠୁ ଅଧିକ ରାଜସ୍ୱ କଣ କରୁଥିଲେ, କୃଷକଠୁ ଆଦାୟ କଲେ। ତାପରେ ହେଲା ରଉତୱାରୀ, ଯୋଉଟାକି ରଉତୱାରୀଟା ସାର ଟମାସ ମୁନରୋ ଆରମ୍ଭ କରିଥିଲେ। ଇଏ କୋଉଠାରେ ଆରମ୍ଭ କରିଥିଲେ ନା ମାଦ୍ରାଜ, ବମ୍ବେ ଏବଂ ସିନ୍ଧ ପ୍ରଦେଶରେ। ଏବଂ ଏଠିରେ କଣ ହେଲା, ସରକାର ଚାଷୀ ମଧ୍ୟରେ ଗୋଟେ ଚୁକ୍ତି ସ୍ୱାକ୍ଷର ହଉଥିଲା। ତାପରେ ୟାର କୁପ୍ରଭାବ କଣ, ରାଜସ୍ୱ ଅଧିକ ହେବାର ଭୟ ରହୁଥିଲା, କାରଣ ଯେତେବେଳେ ଇଂରେଜ ମାନଙ୍କର ଅଧିକ ରାଜସ୍ୱର ଆଦାୟ ମାନେ ଆବଶ୍ୟକ ପଡିଲା, ସିଏ ଏଇ ରାଜସ୍ୱ ପରିମାଣକୁ ବୃଦ୍ଧି କରିଦଉଥିଲେ। ତାପରେ ଆମେ ଦେଖିବା ମହଲୱାରୀ। ଏ ମହଲୱାରୀ ଯୋଉଟା କି ତମର ଉତ୍ତରପ୍ରଦେଶ, ପଞ୍ଜାବ, ମଧ୍ୟପ୍ରଦେଶ ପ୍ରଚଳିତ ହଉଥିଲା। ଏଠି ରାଜସ୍ୱର ଆଦାୟର ଏକକକୁ ଗୋଟେ ଗ୍ରାମ ବୋଲି ନିଆଗଲା ଏବଂ ଏଠାରେ ଚାଷୀଙ୍କର ଜମି ଉପରେ ସ୍ଥାୟୀ ଅଧିକାର ନଥିଲା। ଏଇଟା ତାର କଣ ନେଗେଟିଭ ଇଏଟା ଥିଲା, ଇମ୍ପାକ୍ଟଟା ଥିଲା। ଓ ଦେଖିବା ନେକ୍ସଟ। ପିଲାମାନେ ଚ୍ୟାନେଲଟି କୁ ତମେ ସବସ୍କ୍ରାଇବ କରିନବ, ତମ ସାଙ୍ଗମାନଙ୍କୁ ଭିଡିଓ ସେୟାର କରିନବ, ଆଉ ଲାଇକ୍ କରିଦବ।